ମୁଁ ଘର ଘର ବୁଲି କ୍ଷୀର ବିକୁଥିଲି। ମୁଁ ଦେଖିବାକୁ ବହୁତ ସୁନ୍ଦର ଥିଲି। ମୋ ସୁନ୍ଦରତା ଦେଖି କେହି ବି ଭାବିପାରିବେନି କି ମୁଁ ଜଣେ ବିବାହିତା ସ୍ତ୍ରୀ ଲୋକ ବୋଲି। ମୋ ବାହାଘର ବହୁତ କମ୍ ବୟସରେ ହେଇଯାଇଥିଲା। ବାହାଘରକୁ ନେଇ ସବୁ ଝିଅଙ୍କ ପରି ମୁଁ ବି ବହୁତ ସ୍ୱପ୍ନ ଦେଖିଥିଲି, କିନ୍ତୁ ମୋ ସ୍ୱାମୀ ଏକ ନମ୍ବର ଅଳସୁଆ ଥିଲା। ମୁଁ କେବଳ ମଜୁରୀରେ ହିଁ ଲୋକଙ୍କ ଘରେ କ୍ଷୀର ବିକୁଥିଲି, କାହିଁକି ନା ମୋର ଛୋଟ ଛୋଟ ଛୁଆ ଦୁଇଟା ଥିଲେ। ମୋର ବି ମନ ହୁଏ ମୋ ସ୍ୱାମୀ ରାତି ସାରା ମୋତେ ଭଲ ପାଆନ୍ତୁ, କିନ୍ତୁ ମୋର ଗୋଟିଏ ଅଭ୍ୟାସ ଥିଲା, ମୁଁ ବହୁତ ସୁନ୍ଦର ଓ ହ୍ୟାଣ୍ଡସମ୍ ଟୋକା ଦେଖିଲେ ସେମାନଙ୍କ ଆଡ଼କୁ ଢଳି ପଡ଼ୁଥିଲି ଆଉ ମୋ ଅଭାବକୁ ପୂରା କରୁଥିଲି। ମୁଁ ବହୁତ କମ୍ ବୟସର ନାରୀ ଥିଲି। ଦିନେ ମୁଁ ଗୋଟିଏ ନୂଆ ହାବେଳିକୁ କ୍ଷୀର ବିକିବାକୁ ଯାଇଥିଲି। ସେଠାକାର ମାଲିକ ମୋତେ ବହୁତ ଖରାପ ନଜରରେ ଚାହୁଁଥିଲେ। ତାଙ୍କ ଚାହାଣୀରେ ମୋ ମନ ଭିତରଟା ଆନ୍ଦୋଳିତ ହୋଇଯାଉଥିଲା। ସେ ମୋତେ କହିଲେ, ଆଜି ମୋର କ୍ଷୀର ପିଇବାକୁ ଇଚ୍ଛା ହେଉଛି, ତମେ ଯଦି ମୋତେ କ୍ଷୀର ଦେବ ତାହେଲେ ମୁଁ ବହୁତ ଭଲ ପଇସା ଦେବି। ଏକଥା ଶୁଣି ମୋ ଚେହେରାରେ ଖୁସିର ଲହଡ଼ି ଖେଳିଗଲା। ଆଉ ସେ ମାଲିକ ମୋ ହାତ ଧରି ତାଙ୍କ ଘର ଭିତରକୁ ନେଇଗଲେ ଆଉ ଲାଇଟ୍ ବନ୍ଦ କରିଦେଲେ ଆଉ ନଡ଼ିଆ ତେଲ ଆଣି ମୋ ଦେହ ମାଲିସ କଲେ। ଆଉ ମୋ ସହିତ, ମୋ ନାଁ ରାଧିକା, ମୋ ବୟସ 16 ବର୍ଷ। ମୁଁ ଗୋଟେ ଗରିବ ଘରର ଝିଅ। ମୁଁ ଯେତେବେଳେ ଛୋଟ ଥିଲି ମୋ ବାପା ମା' ମୋତେ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲେ। ମୋ ଭାଇ ମୋତେ ପାଳି ପୋଷି ଛୋଟରୁ ବଡ଼ କରିଛି। ଆଉ ଯେତେବେଳେ ମୋ ଭାଇର ବାହାଘର ହେଇଗଲା, ମୋ ଭାଉଜ ଆସିବା ପରେ ମୋ ଭାଇ ବହୁତ ଚେଞ୍ଜ ହେଇଗଲା। ଭାଉଜ ଦିନଯାକ ଘର କାମ ମୋ ଦ୍ୱାରା କରାଉଥିଲେ ଆଉ ମୋତେ ତ ପୁରା ଚାକରାଣୀ ବନେଇ ଦେଉଥିଲେ। ଯଦି କେତେବେଳେ ମୋ ଭାଇକୁ ପଇସା ମାଗେ ତାହେଲେ ଭାଉଜ ତୁରନ୍ତ ମନା କରିଦିଅନ୍ତି। କୁହନ୍ତି, ୟାକୁ ପଇସା ଦେବା କିଛି ଦରକାର ନାହିଁ। ଯଦି ତମେ ୟାକୁ ପଇସା ଦେବ ତାହେଲେ ସେ ଆଗକୁ ଯାଇ ଆହୁରି ଅଧିକ ଡିମାଣ୍ଡ କରିବ, ଯେଉଁଟାକି ଜମାରୁ ଠିକ୍ କଥା ନୁହେଁ। କିଛି ଦିନ ପରେ ୟାର ବାହାଘର ହେବ। ଇଏ ଯଦି ପର ଘରେ ଯାଇ ଏମିତି କରିବ ତାହେଲେ ତମର ହିଁ ନାଁ ଖରାପ ହେବ। ମୋ ଭାଉଜ ସବୁଦିନ ମୋ ବିଷୟରେ ଭାଇଙ୍କ ଆଗରେ ମିଛ ସତ କହୁଥିଲେ ଆଉ ଧୀରେ ଧୀରେ ଭାଇ ବି ଭାଉଜଙ୍କ କଥାରେ ଆସି ଖରାପ ବ୍ୟବହାର କରୁଥିଲେ। ମୁଁ ମନେ ମନେ ବହୁତ ଦୁଃଖୀ ହେଇଯାଉଥିଲି। ଯେତେବେଳେ ମୁଁ ମୋ ସାଙ୍ଗମାନଙ୍କ ପାଖରେ ବସେ ସବୁ ଦୁଃଖ ଭୁଲିଯାଏ। ମୋ ସାଙ୍ଗମାନଙ୍କର ମଧ୍ୟ କାହାର କାହାର ବାହାଘର ହେଇଗଲାଣି ଆଉ କେତେଜଣଙ୍କର ବାହାଘର ମଧ୍ୟ ଠିକ୍ ହେଇଗଲାଣି, କାହିଁକି ନା ଆମ ଗାଁରେ ଝିଅମାନଙ୍କର ବହୁତ କମ୍ ବୟସରେ ବାହାଘର ହେଇଯାଉଥିଲା। ସାଙ୍ଗମାନଙ୍କର ବାହାଘର ଦେଖି ମୋର ବି ମନେ ହେଉଥିଲା କି ମୋ ବାହାଘର ଏମିତି ଜଣଙ୍କ ସହ ହେଉ ଯିଏ ମୋତେ ବହୁତ ଭଲ ପାଉଥିବ। ଆଉ ମୋ ସାଙ୍ଗମାନେ ବି ସେମାନଙ୍କର ଚତୁର୍ଥୀ ରାତି କଥା କୁହନ୍ତି। ଏମିତି ସବୁଦିନ ଘର କାମ ସାରି ମୁଁ ମୋ ସାଙ୍ଗମାନଙ୍କ ପାଖରେ ବସେ। କିଛି ଦିନ ପରେ ଆମ ଘରେ ମୋ ବାହାଘର ବିଷୟରେ କଥା ହେଲେ। ମାନେ ମୋ ଭାଇ ମୋ ଭାଉଜଙ୍କ ଆଗରେ ମୋ ବାହାଘର କଥା କହିଲେ। ମୋ ବାହାଘର କଥା ଶୁଣି ଭାଉଜ କହିଲେ, କିଛି ଦରକାର ନାହିଁ। ଠିକ୍ ସେହି ସମୟରେ ମୁଁ ଯାଇ ପହଞ୍ଚିଗଲି। ଭାଉଜ ମୋତେ ଦେଖି କହିଲେ, ମୁଁ କହୁଥିଲି କି ତମେ ନୁହେଁ, ମୁଁ ମୋ ଅଲି ଅଲି ନଣନ୍ଦ ପାଇଁ ନିଜେ ବାହାଘର ଦେଖିବି। ଏକଥା ଶୁଣି ମୁଁ ଭାଉଜଙ୍କ ଠାରୁ ବହୁତ ଖୁସି ହେଇଗଲି। ପୁଣି ଭାବିଲି, ହେଇଥିବ ଭାଉଜ ବି ମୋରି ଭଳି ଗୋଟେ ଝିଅ। ମୋ ପ୍ରତି ହୁଏତ ତାଙ୍କ ମନରେ ଦୟା ଆସିଥିବ। ମୋତେ ମୋ ବାହାଘର କଥା ଭାବି ନିଦ ବି ହେଉନଥିଲା। ଏମିତି କିଛି ଦିନ ଚାଲିଲା। ଦିନେ ଭାଉଜ କହିଲେ, ମୁଁ ରାଧିକାର ବାହାଘର ଗୋଟେ ପୁଅ ସାଙ୍ଗେ ଠିକ୍ କରିଦେଇଛି। ମୁଁ କହିଲି, ଭାଉଜ ତମେ ତ ସେ ପୁଅଟାକୁ ମୋତେ ଦେଖେଇଲନି। ଭାଉଜ କହିଲେ, ବାହାଘର ପୂର୍ବରୁ ଝିଅମାନେ ପୁଅମାନଙ୍କୁ ଦେଖନ୍ତିନି। ମୁଁ କହିଲି, ଠିକ୍ ଅଛି, କିନ୍ତୁ ତମେ ଭାଇକୁ ତ ଦେଖେଇଥାନ୍ତ ନା। ମୋ ଭାଉଜ ବହୁତ ଚାଲାକ। ତାଙ୍କୁ ଜଣା ଅଛି କି ପୁଅ ଘରବାଲାଙ୍କୁ ତାଙ୍କ ଡିମାଣ୍ଡ ଅନୁସାରେ ଦେବାକୁ ପଡ଼ିବ। ସେଥିପାଇଁ ମୋ ଭାଉଜ ଭାଇଙ୍କୁ କହିଲେ, ସେ ଗୋଟେ ବହୁତ ବଡ଼ ପରିବାରରେ ମୋ ବାହାଘର ଠିକ୍ କରିଦେଇଛନ୍ତି। ଖୁସିର କଥା, ସେମାନେ ଡିମାଣ୍ଡ ବାବଦକୁ ଟଙ୍କାଟିଏ ବି ମାଗୁନାହାନ୍ତି। ମାନେ ଆମର କିଛି ଖର୍ଚ୍ଚ ହେବନି। ଏକଥା ଶୁଣି ଭାଇ କହିଲେ, ଇଏ ତ ବହୁତ ଭଲ କଥା। ଆଉ ମୋ ସ୍ତ୍ରୀ ଉପରେ ବହୁତ ବିଶ୍ୱାସ ଅଛି। ମୋ ଭଉଣୀ ପାଇଁ ବହୁତ ଭଲ ପିଲା ଦେଖିଥିବ। ମୁଁ ଏକଥା ଶୁଣି ମନେ ମନେ ଭାବିଲି, ହଉ ଠିକ୍ ଅଛି, ଭାଇ ଉପରେ ବେଶୀ ଭାର ପଡ଼ିବନି। ଏମିତି କିଛି ଦିନ ଚାଲିଲା। ଭାଉଜ କହିବା ଅନୁସାରେ ମୋ ବାହାଘର ମାତ୍ର 7 ଦିନ ଅଛି। ମୋ ବାହାଘରକୁ ନେଇ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ମୋ ସାଙ୍ଗମାନେ ବି ମୋ ବାହାଘର ପ୍ରଥମ ରାତି ବିଷୟରେ ପୁରା ଟ୍ରେନିଂ ଦେଇଥିଲେ।
ଏମିତି ଦିନ ଗଡ଼ି ଚାଲିଲା। ଆଉ ମୋ ବାହାଘର ରାତି ଆସି ପହଞ୍ଚିଗଲା। ମୁଁ ମୋ ସ୍ୱାମୀଙ୍କୁ ବିଲକୁଲ ଦେଖିନଥିଲି। ମୋତେ ନେଇ ମୋ ବାହାଘର ବେଦୀରେ ବସାଇ ଦିଆଗଲା। କାହିଁକି କେଜାଣି ମୋତେ ବହୁତ ଅଜବ ପ୍ରକାର ମେହସୁସ ହେଉଥିଲା ଯେ ମୋ ନିଜର ଘର ହେବ, ନିଜର ପରିବାର ହେବ। ମୋତେ ଆଉ ଭାଇ ଭାଉଜଙ୍କ ଘରେ ଚାକରାଣୀ ହିଁ ରହିବାକୁ ପଡ଼ିବନି। ବୋଧହୁଏ ମୁଁ ଭୁଲ ଥିଲି। କେବେ କେବେ ଆମେ ଯାହା ସ୍ୱପ୍ନ ଦେଖିଥାଉ ଆମକୁ ତାହା ବିଲକୁଲ ବି ମିଳିନଥାଏ। କାରଣ ଆମ ଭାଗ୍ୟରେ କ'ଣ ଅଛି ଆମକୁ ବିଲକୁଲ ଜଣା ନାହିଁ। ତାପରେ ମୋର ବାହାଘର ହେଇଗଲା। ମୁଁ ବିଦା ହେଇ ମୋ ସ୍ୱାମୀଙ୍କ ସହିତ ମୋ ଶାଶୁ ଘରକୁ ଗଲି। ଆଉ ସେଠି ଯାଇ ଯେତେବେଳେ ମୁଁ ପହଞ୍ଚିଲି ବହୁତ ପୁରୁଣା ଘର ଥିଲା। ଏମିତିକି ଘର ରଙ୍ଗ ବି ହେଇନଥିଲା। ମୁଁ ମନେ ମନେ ଭାବିଲି କି ବାହାଘରରେ କମ୍ ସେ କମ୍ ତ ଘର ରଙ୍ଗ କରିବା କଥା ନା। ତାପରେ ମୁଁ ସେ କଥାକୁ ସେତେ ଧ୍ୟାନ ଦେଲିନି। ଯେତେବେଳେ ମୁଁ ଘର ଭିତରକୁ ଗଲି ଘରର ମହଲ ଅଲଗା ଟାଇପ୍ର ଥିଲା। ଆମ ଘରଠାରୁ ବି ଛୋଟ ଥିଲା। ଘର ଭିତରେ ମୋ ଶାଶୁ ଆଉ ମୋ ସ୍ୱାମୀ ରହୁଥିଲେ। ମୋ ଶାଶୁ ପୁରା ବୁଢ଼ୀ ହେଇଯାଇଥିଲେ। ସେଥିପାଇଁ କିଛି ବିଧି କରିବା ପରେ ତାଙ୍କ ରୁମ୍କୁ ଚାଲି ଯାଇଥିଲେ। ତାପରେ ମୋ ସ୍ୱାମୀ ଆମ ରୁମ୍କୁ ମୋତେ ନେଇଗଲେ। ମୁଁ ରୁମ୍ ଭିତର ଦେଖି ପୁରା ପରିସାନ ହେଇଗଲି। କାହିଁକି ନା ଘର ବହୁତ ଅପରିଷ୍କାର ହେଇଥିଲା, ଯେମିତି ବର୍ଷ ବର୍ଷ ଧରି ଘର ସଫା ହେଇନି। ତାପରେ ମୋ ସ୍ୱାମୀ କହିଲେ ତମେ ଯାଇ ଟିକେ ରେଷ୍ଟ ନିଅ, ମୁଁ ଟିକେ ଆସୁଛି କହି ବାହାରକୁ ଚାଲିଗଲେ। ମୁଁ ବେଡ୍ ଉପରେ ଶୋଇକି ମୋ ସ୍ୱାମୀଙ୍କୁ ଅପେକ୍ଷା କଲି। ଆଉ ମନେ ମନେ ଭାବୁଥାଏ ଯାହା ବି ହେଉ ମୋ ସ୍ୱାମୀ ତ ବହୁତ ଭଲ। ବାହାଘରରେ କିଛି ବି ଡିମାଣ୍ଡ ନେଲେନି। ମୁଁ ବହୁତ ଖୁସି ଥିଲି। ମୋ ସ୍ୱାମୀଙ୍କ ସହିତ ଆଗକୁ ଆସୁଥିବା ସମୟ ବିଷୟରେ ମୁଁ ଭାବୁଥିଲି ମୁଁ କେମିତିକା ମୋ ସ୍ୱାମୀଙ୍କୁ ଭଲ ପାଇବି ଆଉ ମୋ ଉପରକୁ ମୋ ସ୍ୱାମୀଙ୍କୁ ଆକର୍ଷିତ କରିବି। ଏଇ କଥା ମୁଁ ଭାବୁଥାଏ। ପୁରା 2 ଘଣ୍ଟା ପରେ ମୋ ସ୍ୱାମୀ ରୁମ୍ ଭିତରକୁ ଆସିଲେ। ଆଉ ମୋ ସ୍ୱାମୀଙ୍କ ହାଲତ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଯେମିତି ମୋ ସ୍ୱାମୀଙ୍କୁ ଧରିବାକୁ ଗଲି ସେ ମୋତେ ସାଙ୍ଗେ ସାଙ୍ଗେ ବେଡ୍ ଉପରକୁ ଠେଲିଦେଲେ ଆଉ ଲାଇଟ୍ ବନ୍ଦ କରିଦେଲେ। ଆଉ ମୋ ସହିତ ଯାହା କଲେ ମୁଁ ପୁରା ଚିଲେଇବାକୁ ଲାଗିଲି। ମୁଁ ଚାହୁଁଥିଲି ମୋ ସ୍ୱାମୀ ମୋତେ ଭଲ ପାଆନ୍ତୁ, କିନ୍ତୁ ମୋ ସ୍ୱାମୀ ଯେଉଁଭଳି ଭାବେ ଭଲ ପାଇବା ଲୁଟୁଥିଲେ ମୋତେ ବହୁତ ଖରାପ ଲାଗୁଥିଲା। ଯେମିତି ଲାଗୁଥିଲା ମୋ ସହିତ କିଏ ଜବରଦସ୍ତି କରୁଛି। ଏ ପର୍ଯ୍ୟନ୍ତ ମଧ୍ୟ ସତ ବିଷୟରେ କିଛି ଜଣାନଥିଲା। ଯେଉଁ ସତ ଭାଉଜ ଆମ ଭାଇ ଭଉଣୀଙ୍କ ସହ ମିଛ କହି ଖେଳିଥିଲେ। ଯେମିତି ସକାଳ ହେଲା ମୋ ଶାଶୁ କବାଟ ବାଡ଼େଇଲେ ଆଉ କହିଲେ ବୋହୂ ଶୀଘ୍ର ଉଠ ଆଉ ଘର ସଫା କର। ଯେଉଁ କଥା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। କାହିଁକି ନା ବାହାଘର ପରଦିନ କେଉଁ ଶାଶୁ ଘର ସଫା କରିବାକୁ କୁହେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଧୋଇକି ବାହାରକୁ ବାହାରିଲି। ସାଙ୍ଗେ ସାଙ୍ଗେ ଶାଶୁ ମୋତେ ଝାଡ଼ୁ ପୋଛା ଧରେଇଦେଲେ ଆଉ କହିଲେ ଆଜିଠାରୁ ଏ କାମ ସବୁ ତୁ କରିବୁ। ତାପରେ ମୁଁ ଦିନ ସାରା ଘରର ସବୁ କାମ କଲି। ଏମିତିକି ମୋ ହାତର ମେହେନ୍ଦି ଗୋଟିଏ ଦିନରେ ଛାଡ଼ି ଯାଇଥିଲା। କାହିଁକି ନା ଘର ବହୁତ ଅପରିଷ୍କାର ହେଇ ପଡ଼ିଥିଲା। ତାପରେ ମୁଁ ଭାବିଲି ଛାଡ଼, ଶାଶୁ ଘରେ ଏସବୁ ତ କରିବାକୁ ପଡ଼ିଥାଏ। ତା ଛଡ଼ା ଇଏ ତ ମୋ ନିଜ ଘର। ଏଇ କଥା ଭାବି ମୁଁ ରାତି ପାଇଁ ରୋଷେଇ କରିଦେଲି ଆଉ ମୋ ଶାଶୁଙ୍କୁ ଖାଇବାକୁ ଦେଇଦେଲି। ଆଉ ମୁଁ ମୋ ସ୍ୱାମୀଙ୍କୁ ଅପେକ୍ଷା କରିକି ବସିଲି। ମୋ ଶାଶୁ କହିଲେ କିଛି ଦରକାର ନାହିଁ, ସେ ନିଜେ ବାହାରେ ଖାଇକି ଆସିବ। ତାପରେ ମୋ ଶାଶୁଙ୍କ କଥା ମାନି ଖାଇଦେଲି। ମୋ ଶାଶୁ ରୁମ୍କୁ ଚାଲିଗଲେ ଆଉ ମୁଁ ମୋ ସ୍ୱାମୀଙ୍କୁ ଅପେକ୍ଷା କରିକି ରହିଲି। ଆଜି ବି ମୋ ସ୍ୱାମୀ ବହୁତ ଲେଟ୍ରେ ଆସିଲେ ଆଉ ବହୁତ ନିଶା ଖାଇଥିଲେ। ଆଉ ପ୍ରଥମ ରାତି ପରି ମୋ ଉପରେ ଜବରଦସ୍ତି ଆରମ୍ଭ କରିଦେଲେ। ଏମିତି ସବୁଦିନ ଚାଲିଲା। ଦିନ ସାରା ଘରର ସବୁ କାମ ଆଉ ରାତି ହେଲେ ସ୍ୱାମୀଙ୍କର ଏମିତି ମୋ ସହିତ ଜବରଦସ୍ତି। ଧୀରେ ଧୀରେ ମୁଁ ବୁଝି ସାରିଥିଲି କି ମୋ ଭାଉଜ ହିଁ ମୋ ଜୀବନ ନଷ୍ଟ କରିଥିଲା ଗୋଟେ ମଦୁଆ ସାଙ୍ଗେ ବାହା କରି। ଭାବୁଥିଲି କି ମୋ ଭାଇକୁ ସବୁ କହିଦେବି ଭାଉଜ ବିଷୟରେ। ପୁଣି ଭାବିଲି ଭାଇ ମୋ କଥା ବିଶ୍ୱାସ କରିବେନି। ମୋ ମନରେ ସବୁ କଥା ରଖିଲି। ମୋ ଭାଗ୍ୟକୁ ହିଁ ଦୋଷ ଦେଲି, ନଚେତ୍ ଆଉ କାହାକୁ ଦେବି। ଏମିତି ସବୁଦିନ ଚାଲିଲା। ଘରର ପରିସ୍ଥିତି ଦିନକୁ ଦିନ ଖରାପ ହେବାକୁ ଲାଗିଲା। କାହିଁକି ନା ମୋ ସ୍ୱାମୀ ଯେତିକି ରୋଜଗାର କରନ୍ତି ସବୁ ମଦ ପିଇ ଉଡ଼େଇ ଦିଅନ୍ତି। ମୁଁ ବି ବେଶୀ ପଢ଼ା ଲେଖା କରିନଥିଲି ଯେ ଯାଇକି କେଉଁଠି ଚାକିରି କରିବି। ଘରେ 2ଟା ଗାଈ ଥିଲେ। ଶାଶୁ କ୍ଷୀର ବିକି ଘର ଖର୍ଚ୍ଚ କରନ୍ତି। ମୁଁ ବି ଧୀରେ ଧୀରେ
କ୍ଷୀର ବିକିବା ଆରମ୍ଭ କରିଥିଲି। ଆଉ ମୋ ପାଖକୁ ମଧ୍ୟ ପଇସା ଆସିଲା। ଆଉ ମୋ ପରିସ୍ଥିତି ଧୀରେ ଧୀରେ ସୁଧୁରିଲା। କିଛି ଦିନ ପରେ ମୋ ପାଖକୁ ଡେଲି ପଇସା ଆସିବା ଦେଖି ମୋ ସ୍ୱାମୀ ମୋ ଠାରୁ ପଇସା ଛଡ଼େଇକି ନେଇ ମଦ ପିଇଲେ। ଏମିତି ସବୁଦିନ କଲେ। ମୁଁ ମୋ ଭାଗ୍ୟକୁ ହିଁ ନିନ୍ଦା କରେ ଯେ ପ୍ରଭୁ ମୋତେ କେଉଁ ଭୁଲର ସଜା ଦେଉଛ। କିଛି ଦିନ ପରେ ମୁଁ ଜାଣିଲି କି ମୁଁ ମା ହେବାକୁ ଯାଉଛି। ମୋ ମନ ବହୁତ ଖୁସି ଥାଏ। ଯେମିତି ମଲା ଗଛ ବଞ୍ଚିଲା ପରି ମୋ ଶାଶୁ ମଧ୍ୟ ମୋର ଛୁଆ ହେବା ଖୁସିରେ ମୋତେ କାମରେ ସାହାଯ୍ୟ କଲେ। ଆଉ ମୋର ଏମିତି ଅସୁବିଧା ସମୟରେ ଯେମିତି ମୋ ସ୍ୱାମୀ ମୋ ସହିତ କିଛି ଭୁଲ ନ କରନ୍ତୁ ସେଥିପାଇଁ ତାଙ୍କ ପାଖରେ ମୋତେ ଶୁଆଇଲେ। ସବୁବେଳେ ମୁଁ ଆଗକୁ ହେବାକୁ ଯାଉଥିବା ଛୁଆ କଥା ଭାବେ। ସେମାନେ କେମିତି ମୋତେ ମାମା ମାମା କହି ମୋ କୋଳକୁ ଆସିବେ। ଏ ଜନ୍ମରେ ସ୍ୱାମୀଙ୍କୁ ଭଲ ପାଇବା ତ ମିଳିଲାନି ନା ବାପା ମାଆଙ୍କର। କମ୍ ସେ କମ୍ ମୋ ଛୁଆମାନଙ୍କର ଭଲ ପାଇବା ତ ମିଳିବ। କିଛି ଦିନ ପରେ ମୁଁ 2ଟି ଜାଆଁଳା ଛୁଆ ଜନ୍ମ କଲି। ଆଉ ମୁଁ ବହୁତ କମଜୋର ହୋଇଯାଇଥିଲି। ସେଥିପାଇଁ ମୁଁ 1 ମାସ ପର୍ଯ୍ୟନ୍ତ ରେଷ୍ଟ ନେଲି। କିନ୍ତୁ ଧୀରେ ଧୀରେ ଘର ପରିସ୍ଥିତି ଖରାପ ହେବାକୁ ଲାଗିଲା। କାହିଁକି ନା ମୋ ସ୍ୱାମୀ କିଛି ବି କାମ କରୁନଥିଲେ କି ମୋ ଛୁଆମାନଙ୍କର ବିଷୟରେ ଚିନ୍ତା କରୁନଥିଲେ। ମୋ ଶାଶୁ ହିଁ ଥିଲେ ଯିଏ ମୋ ଛୁଆମାନଙ୍କ କଥା ବୁଝୁଥିଲେ। ପୁରା 1 ମାସ ପରେ କ୍ଷୀର ବିକିବା ଆରମ୍ଭ କରିଥିଲି। କିନ୍ତୁ ଯେଉଁମାନେ ମୋ ଠାରୁ କ୍ଷୀର ନିଅନ୍ତି ସେମାନଙ୍କ ଭିତରୁ କେତେଜଣ ଅଲଗା କ୍ଷୀର ବେପାରୀଙ୍କ ଠାରୁ କ୍ଷୀର ରଖୁଥିଲେ। ସେଥିପାଇଁ ମୋତେ କ୍ଷୀର ବୁଲି ବୁଲି ବିକିବାକୁ ସମୟ ଲାଗେ। ମୋତେ ମୋ ଶାଶୁ ବହୁତ ହିମ୍ମତ ଦିଅନ୍ତି। କୁହନ୍ତି ତୁ ମୋର ସାହସିଆଟା, ସବୁକିଛି କରିପାରିବୁ। ଦେଖ ତତେ ଯଦି କିଛି ଅସୁବିଧା ହେଉଛି ଆଉ କେଉଁ ଜାଗାକୁ ଯାଇକି କ୍ଷୀର ବିକେ। ମୁଁ ମଧ୍ୟ ଅଲଗା ଜାଗାକୁ ଯାଇ କ୍ଷୀର ବିକିବା ଆରମ୍ଭ କରିଥିଲି। ମୋର ଭଲ ବେପାର ହେଲା। ଲୋକ ମୋତେ କ୍ଷୀର ବଦଳରେ ବହୁତ ଭଲ ପଇସା ମଧ୍ୟ ଦିଅନ୍ତି। ସେଥିପାଇଁ ମୋ ଘରର ପରିସ୍ଥିତି ସୁଧୁରିବାରେ ଲାଗିଲା। ଦିନେ ମୁଁ ଯେଉଁଠିକି ସବୁଦିନ ପରି କ୍ଷୀର ବିକିବାକୁ ଯାଏ ସେଠି ମୋର ଗୋଟେ ସ୍ତ୍ରୀ ଲୋକ ସହିତ ଭେଟ ହୋଇଗଲା। ଆଉ ସେ କହିଲା ତମ କ୍ଷୀର ବହୁତ ଭଲ। ଏଠୁ କିଛି ଦୂରରେ ଗୋଟେ ବଡ଼ ବଙ୍ଗଳା ଅଛି। ତମେ ସେଠିକି ଯାଇକି ଡେଲି କ୍ଷୀର ଦେଇକି ଆସିବ। ସେଥିପାଇଁ ସେ ତମକୁ ବହୁତ ଭଲ ପଇସା ମଧ୍ୟ ଦେବେ। ତା ପରଦିନ ସେ ସ୍ତ୍ରୀ ଲୋକ କହିବା ଅନୁସାରେ ମୁଁ ଯାଇ ସେ ବଙ୍ଗଳା ପାଖରେ ପହଞ୍ଚିଗଲି। ଆଉ ଯେତେବେଳେ କବାଟ ବାଡ଼େଇଲି ମୋ ସାମ୍ନାରେ ଗୋଟେ ସୁନ୍ଦର ହ୍ୟାଣ୍ଡସମ୍ ଲୋକଟେ କବାଟ ଖୋଲି ଛିଡ଼ା ହେଲା। ମୁଁ ସେ ଲୋକକୁ ଦେଖି ଟିକେ ବିଚଳିତ ହୋଇଗଲି। ସେ ଲୋକ ମୋତେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲା। ଆଉ ପଚାରିଲା ତମେ କିଏ? ମୁଁ କହିଲି ମୋତେ କୁହାଯାଇଥିଲା କି ଏଠି ମୋ ଠାରୁ କ୍ଷୀର ରଖିବେ ବୋଲି। ସେ ଲୋକ କହିଲା ତମେ କ୍ଷୀରରେ କିଛି ମିଶାଉନ ତ? ମୁଁ କହିଲି ନାଇଁ, ଆପଣ 1 ଥର କ୍ଷୀର ରଖନ୍ତୁ ତାପରେ ଜାଣିପାରିବେ ମୋ କ୍ଷୀର ପୁରା ଭଲ ବୋଲି। ତାପରେ ସେ ଲୋକ କହିଲା ଠିକ୍ ଅଛି, ତମେ ମୋତେ ସବୁଦିନ 2 ଲିଟର କ୍ଷୀର ଦେବ। ମୁଁ କ୍ଷୀର ଦେଇକି ଚାଲି ଆସିଲି। ମୋ ମନ ବହୁତ ଖୁସି ଥାଏ। ଏମିତି ସବୁଦିନ ଦିନଯାକ କ୍ଷୀର ବିକେ ଆଉ ରାତିରେ ଘରକୁ ଆସିଲେ ପିଲାମାନଙ୍କ ସହିତ ସମୟ କାଟେ। ଦିନେ ମୁଁ ସେ ବଙ୍ଗଳାରେ ଯେତେବେଳେ କ୍ଷୀର ଦେଉଥିଲି ସେ ଲୋକକୁ ମୋତେ ହଠାତ୍ ଗୋଟେ ଛୋଟ ଛୁଆର କାନ୍ଦ ଜୋରସେ ଶୁଭିଲା। ସେ ଲୋକ ଛୁଆକୁ ଚୁପ୍ କରାଇବା ପାଇଁ ସାଙ୍ଗେ ସାଙ୍ଗେ ଘର ଭିତରକୁ ଚାଲିଗଲା। ସେ ଲୋକ ପଛେ ପଛେ ମୁଁ ଅଜାଣତରେ ଚାଲି ଯାଇଥିଲି। ସେ ଲୋକ ସେ ଛୁଆଟିକୁ ଚୁପ୍ କରାଇବାକୁ ବହୁତ ଚେଷ୍ଟା କଲା କିନ୍ତୁ ପିଲାଟି ଚୁପ୍ ହେଲାନି। ମୁଁ ଗୋଟେ ମା ଥିଲି। ସେଥିପାଇଁ ମୁଁ ସେ ଛୁଆଟିକୁ କୋଳକୁ ନେବାକୁ ସେ ଲୋକକୁ କହିଲି। ସେ ଲୋକଟି ମୋତେ କହିଲା ତମେ ତ ଗୋଟେ ଝିଅ, ତମେ କେମିତି ଛୁଆକୁ ଚୁପ୍ କରାଇବ? ମୁଁ କହିଲି ନାଇଁ ସାର୍, ମୁଁ ବିବାହିତ। ମୋର ଛୋଟ ଛୋଟ 2ଟି ଛୁଆ ଅଛନ୍ତି। ତାପରେ ସେ ଲୋକଟି ତା ଛୁଆକୁ ମୋତେ ଦେଲା। ଛୁଆଟି ମାତ୍ର 2 ମିନିଟରେ ହିଁ ଚୁପ୍ ହୋଇଗଲା। ଛୁଆଟି ଦେଖିବାକୁ ବହୁତ ସୁନ୍ଦର। ସେତିକିବେଳେ ସେ ଲୋକଟି କହିଲା ତମକୁ ତ ଦେଖିଲେ କେହି ବି କହିବେନି କି ତମେ ବିବାହିତ ବୋଲି। ତାପରେ ମୁଁ ତାଙ୍କ ଛୁଆକୁ ଦେଇ ଚାଲି ଆସିଲି। ଏମିତି ସବୁଦିନ ମୁଁ କ୍ଷୀର ବିକିବାକୁ ଯାଏ ଆଉ ସେ ଲୋକ ସାଙ୍ଗରେ କଥା ହୁଏ। ସେ ମୋତେ କହୁଥିଲେ କି ତାଙ୍କ ସ୍ତ୍ରୀ ଛୁଆକୁ ଜନ୍ମ ଦେଇ ଆରପାରିକୁ ଚାଲି ଯାଇଛନ୍ତି। ସେଇଦିନ ଠାରୁ ସେ ବହୁ କଷ୍ଟରେ ଛୁଆକୁ ସମ୍ଭାଳୁଛନ୍ତି। ମୁଁ କହିଲି ଆପଣ ଆଉ ଥରେ ବାହା ହେଇଯାଆନ୍ତୁ, ଛୁଆକୁ ମା ମିଳିଯିବ ଆଉ ଆପଣଙ୍କୁ ସ୍ତ୍ରୀ। ସେ ଲୋକ ମୋତେ କହିଲେ ନାଇଁ, ଆଉ କେହି ବି ଅନ୍ୟ ଜଣଙ୍କ ଛୁଆକୁ ନିଜ ଛୁଆ ପରି ମାନିପାରିବନି। ତାପରେ ସେ ଲୋକ ମୋ କଥା ପଚାରିଲେ।
ମୁଁ ମୋ ବିଷୟରେ ସବୁ କହିଥିଲି। ସେଇଦିନ ଠାରୁ ମୁଁ ଯେତେବେଳେ କ୍ଷୀର ଦେବାକୁ ଯାଏ ସେ ଲୋକ ସହିତ ଆଉ ତା ଛୁଆ ସହିତ କିଛି ସମୟ କାଟେ। ତାପରେ ମୁଁ ଘରକୁ ଆସେ। ଏମିତି କିଛି ଦିନ ଚାଲିଲା। ମୋ ସ୍ୱାମୀ ତ ସବୁବେଳେ ନିଶାରେ ବୁଡ଼ିକି ରୁହନ୍ତି। ତାଙ୍କୁ ତ ମୋର ପିଲାମାନଙ୍କ ପାଇଁ ଚିନ୍ତା ହିଁ ନଥିଲା। ଦିନେ ମୋ ପିଲାମାନଙ୍କ ଦେହ ବହୁତ ଖରାପ ଥିଲା। ଡକ୍ଟର କହିଲେ 2 ଛୁଆଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ, କାହିଁକି ନା ଛୁଆମାନଙ୍କୁ ନିମୋନିଆ ହେଇଛି ଆଉ ଟ୍ରିଟମେଣ୍ଟ ପାଇଁ ବହୁତ ପଇସା ଲାଗିବ। ହେଲେ ଏତେ ପଇସା ମୁଁ କେଉଁଠୁ ଆଣିବି? ମୋ ସ୍ୱାମୀଙ୍କ କଥା ନ କହିଲେ ଭଲ। ମୁଁ ଯାହାକୁ କ୍ଷୀର ବିକେ ସମସ୍ତଙ୍କୁ ପଇସା ପାଇଁ ଭିକ ମାଗିଲି। ହେଲେ ଏତେ ପଇସା ମୋତେ କିଏ ଦେବ? ତାପରେ ମୁଁ ଧାଇଁଗଲି ବଙ୍ଗଳାକୁ। ମୋତେ ଏମିତି ଅବସ୍ଥାରେ ସେ ଲୋକ ଦେଖି କହିଲା, କ'ଣ ହେଲା ରାଧିକା? ମୁଁ ହାତ ଯୋଡ଼ି କହିଲି, ମୋ 2 ଛୁଆ ଏବେ ହସ୍ପିଟାଲରେ। ସେମାନଙ୍କ ଦେହ ବହୁତ ଖରାପ। ମୋତେ କିଛି ପଇସା ଦରକାର ଥିଲା। ମୋର ମୋ ଛୁଆମାନେ ହେଲେ ଜୀବନ। କିଛି ସମୟ ସେ ଲୋକ ଚୁପ୍ ରହିଲା। ତାପରେ ସେ ଲୋକ ଏମିତି କଥା କହିଲା, ମୋର ତ ପୁରା ହୋସ୍ ଉଠିଗଲା। ସେ ଲୋକ ମୋତେ କହିଲା, ମୁଁ ଆଜିଠାରୁ ତମ ପାଖରୁ କ୍ଷୀର ରଖିବିନି। ମୁଁ କହିଲି, ଏମିତି କାହିଁକି କହୁଛନ୍ତି? ସେ ଲୋକ କହିଲା, ମୁଁ ଚାହୁଁଛି ତମେ ମୋତେ ବାହା ହେଇଯାଅ। ଏକଥା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ସେ ଲୋକ କହିଲା, ଦେଖ, ମୋର କିଛି ଖରାପ ଉଦ୍ଦେଶ୍ୟ ନାହିଁ। ମୋର ସ୍ତ୍ରୀ ନାହିଁ। ମୋ ଛୁଆ ପାଇଁ ଗୋଟେ ମା' ଆବଶ୍ୟକ। ଯଦି ତମେ ବାହା ହେଇଯିବ ତାହେଲେ ମୋ ଛୁଆକୁ ତା ମା' ମିଳିଯିବ। ମୋ ଛୁଆ ବି ତମକୁ ବହୁତ ଭଲ ପାଏ ଆଉ ତମେ ବି ମୋତେ ବହୁତ ଭଲ ଲାଗ। ଏକଥା ଶୁଣି ମୁଁ ଚୁପ୍ ହେଇଗଲି। ସେ କହିଲେ, ତମେ ତମ ସ୍ୱାମୀଙ୍କ କଥା ବିଲକୁଲ ଚିନ୍ତା କରନି। ମୁଁ କିଛି ପଇସା ତାଙ୍କୁ ଦେଇ ତମର ଡିଭୋର୍ସ କରାଇଦେବି। ତମେ ଭଲସେ ଜାଣିଛ ତମ ସ୍ୱାମୀଙ୍କ ପାଖରେ ତମ ଭବିଷ୍ୟତ ଆଉ ତମ ଛୁଆମାନଙ୍କର ଭବିଷ୍ୟତ କେମିତି କଟିବ। ମୁଁ ଚୁପଚାପ୍ ସବୁ କଥା ଶୁଣୁଥାଏ। ସତ କଥା ଦେଖିବାକୁ ଗଲେ ସେ ଲୋକ ଯାହା କହୁଥିଲା ଠିକ୍ ହିଁ କହୁଥିଲା। ମୋର ଯେବେଠାରୁ ବାହାଘର ହେଇଛି ମୋ ସ୍ୱାମୀ ଭଲ ପାଇବା ତ ଦୂରର କଥା, ମୋ ସାଙ୍ଗରେ 2 ପଦ ଭଲରେ କଥା ବି ହେଇନାହାନ୍ତି। ମୋ କଥା ଟିକେ ହେଲେ ବୁଝି ନାହାନ୍ତି ଆଉ ମୋ ଛୁଆମାନଙ୍କୁ କେବେ ବି କୋଳେଇକି ଟିକେ ଧରି ନାହାନ୍ତି। ଆଉ ଯଦି ଏ ଲୋକ କଥା ମୁଁ ନ ଶୁଣିବି ହୁଏତ ମୁଁ ମୋ ଛୁଆମାନଙ୍କୁ ସବୁଦିନ ପାଇଁ ହରେଇ ଦେବି। ତାପରେ ମୁଁ ସେ ଲୋକ କଥାରେ ରାଜି ହେଇଗଲି। ସେ ଲୋକ ମୋତେ 2 ଲକ୍ଷ ଟଙ୍କା ଦେଇଥିଲା। ମୁଁ ସେ ଟଙ୍କାରେ ମୋ ଛୁଆମାନଙ୍କର ଟ୍ରିଟମେଣ୍ଟ କରାଇଲି। ଆଉ ଯେମିତି ମୋ ଛୁଆମାନେ ଭଲ ହେଇଗଲେ ମୁଁ ସେମାନଙ୍କୁ ନେଇ ଘରକୁ ଆସିଲି। କିଛି ଦିନ ପରେ ସେ ଲୋକ ମୋ ସ୍ୱାମୀକୁ ଆଣି 1 ଲକ୍ଷ ଟଙ୍କା ଦେଇଥିଲା। ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇଦେଲେ। ଥରେ ହେଲେ ବି ମୋ କଥା ପଚାରିଲେନି କି ମୋ କଥା ଭାବିଲେନି। ମୁଁ ବି ଛାଡ଼ପତ୍ର କାଗଜରେ ସାଇନ୍ କରିଦେଇଥିଲି ଆଉ ସେ ଲୋକ ସାଙ୍ଗରେ ଚାଲିଗଲି। ଆଉ ଆମେ 2 ଜଣ ମନ୍ଦିରରେ ବାହା ହେଇଗଲୁ। ତାପରେ ମୁଁ ତାଙ୍କ ଘରେ ରହିଲି। ପ୍ରଥମେ ତ ମୋତେ ସବୁକିଛି ଅଲଗା ଅଲଗା ଲାଗୁଥିଲା। ତାପରେ ସେ ଲୋକର ଆଉ ମୋ ଛୁଆମାନଙ୍କ ପ୍ରତି ଭଲ ପାଇବା ଦେଖି ମୋ ମନ ଆପେ ଆପେ ସେ ଲୋକ ଆଡ଼କୁ ଢଳିଗଲା ଆଉ ମୁଁ ମଧ୍ୟ ତାଙ୍କୁ ଭଲ ପାଇ ବସିଲି। ମୋ ସ୍ୱାମୀ ମୋତେ କହିଥିଲେ, ଯେଉଁ ପର୍ଯ୍ୟନ୍ତ ତମେ ନ ଚାହିଁବ ସେ ପର୍ଯ୍ୟନ୍ତ ଆମର ସୁହାଗ ରାତି ହେବନି। ଦିନେ ସେ ବାହାରକୁ ଯାଇଛନ୍ତି। ମୁଁ ଆମ ବେଡ଼ରୁମ୍ ଭଲସେ ସଜେଇ ଦେଲି ଆଉ ସବୁ ଛୁଆମାନଙ୍କୁ ଅଲଗା ରୁମ୍ରେ ଶୁଆଇଦେଲି। ଯେମିତି ମୋ ସ୍ୱାମୀ ଘରକୁ ଆସିଲେ ମୁଁ ତାଙ୍କ ହାତ ଧରି ବେଡ଼ରୁମ୍କୁ ନେଇ ଆସିଲି। ସେ ରୁମ୍କୁ ଦେଖି ଟିକେ ହସିଦେଲେ। ମୁଁ କହିଲି, ତମେ ମୋ ଜୀବନରେ ଆସିଛ ଆଉ ମୋ ଜୀବନ ପୁରା ବଦଳି ଯାଇଛି। ମୋ ଛୁଆମାନଙ୍କୁ ମଧ୍ୟ ସେମାନଙ୍କ ବାପା ମିଳିଯାଇଛନ୍ତି। ଆଉ ଯଦି ତମେ ମୋ ଜୀବନରେ ଆସିନଥାନ୍ତ ସେଇ ସମୟରେ ମୋ ସ୍ୱାମୀ ମୋ ପାଟିକି ଚୁପ୍ କରିଦେଲେ ଆଉ କହିଲେ, ଛାଡ଼ ସେ କଥା, ଯାହା ହେବା କଥା ହେଇଯାଇଛି। ଏବେ ଆମେ ଲାଇଫ୍କୁ ଏନ୍ଜୟ କରିକି ବଞ୍ଚିବା। ତାପରେ ମୋ ସ୍ୱାମୀ ତାଙ୍କ ବାହୁରେ ମୋତେ ଧରିନେଲେ ଆଉ ଲାଇଟ୍ ବନ୍ଦ କରିଦେଲେ ଆଉ ଆମେ ଏବେ ବହୁତ ଖୁସିରେ ଅଛୁ। ତ ଶ୍ରୋତା ବନ୍ଧୁ, ମୁଁ କ'ଣ ଠିକ୍ କରିଛି କି ଭୁଲ କରିଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। କାହାଣୀଟି ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ରହୁଛି। ଜୟ ଜଗନ୍ନାଥ।